ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ବଜାର ନିକଟରେ ଛିଡ଼ା ହୋଇଥିବା ଏକ ବସ୍କୁ ଦୁର୍ବୃତ୍ତମାନେ ଗୁରୁବାର ଦିନ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ OR01C8486 ନମ୍ବରର ରାମଲକ୍ଷ୍ମଣ ନାମକ ବସ୍ଟି ଗତ କିଛିଦିନ ଧରି ଅନନ୍ତପୁର ବଜାର ନିକଟ ଚିତ୍ତଳ ଗ୍ରାମ ନିକଟରେ ରାସ୍ତା ପାଖରେ ଛିଡ଼ା ହୋଇ ରହିଥିଲା। ଗୁରୁବାର ଅପରାହ୍ନରେ କିଛି ଦୁର୍ବୃତ୍ତମାନେ ସେହି ବସ୍ରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ହୁତୁହୁତୁ ହୋଇ ନିଆଁ ଜଳୁଥିବା ବେଳେ ସ୍ଥାନୀୟ ଲୋକମାନେ ସୋର ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଏ ବିଷୟରେ ବସ୍ର ମାଲିକ ରାମଚନ୍ଦ୍ର ପାତ୍ର ଅନନ୍ତପୁର ଫାଣ୍ଡିରେ ଲିଖିତ ଏତଲା ଦେଇଛନ୍ତି। ରାମଚନ୍ଦ୍ର ପାତ୍ର ଲକ୍ଷ୍ମଣ କୁମାର ପାତ୍ର ରାମଲକ୍ଷ୍ମଣ ବସ୍, ଆମର ବସ୍ଟା ଅପରୋଡ଼ ହୋଇ ଗୋଟେ ବର୍ଷ ହେଲା ଥିଲା, ଆଉ କୌଣସି ଦୁର୍ବୃତ୍ତ ମିଶି ଗାଡ଼ିଟାକୁ ଜାଳି ଦେଇଛନ୍ତି, ଯାହାଫଳରେ ଆମେ ଦୋକାନରେ ଥିଲୁ। ଖବର ପାଇକି ଆସିକି ଦେଖିଲୁ ଗାଡ଼ି ପୋଡ଼ିଛି ଜଳୁଛି ବୋଲି, ଆଉ ଆମେ ଯାଇକି ଫାଣ୍ଡିରେ ଏଫଆଇଆର୍ ଦେଲୁ, ଖବର ଦେଲୁ। ଫାଣ୍ଡିବାଲା ଫାୟାର୍ ଷ୍ଟେସନ୍ ଖବର ଦେଲେ, ଆସି ନିଆଁ ଲିଭାଇଛନ୍ତି, ସେମାନେ ଯାଇଛନ୍ତି, ଫାଣ୍ଡିରେ ଏଫଆଇଆର୍ଟେ ଦେଇଛୁ। ଆଉ କ'ଣ ଭାବୁଛନ୍ତି କିଏ ଜଳେଇଦେଇଥିଲା? ନା, ଆମେ ଜାଣିନାହୁଁ କିଏ ଜଳେଇଛି, ଆମର କାହାରି ସହିତ ଶତ୍ରୁତା ନାହିଁ। ନାଇଁ ନାଇଁ, ସର୍ଟ ସର୍କିଟ୍ ନାହିଁ, ଏଇଟା କୌଣସି ଦୁର୍ବୃତ୍ତକୁ ଜଳେଇଛନ୍ତି। ସର୍ଟ ସର୍କିଟ୍ ତ ଉପରେ କିଛି ନାହିଁ, ସର୍ଟ ସର୍କିଟ୍ କେମିତି ହେବ? ଗାଡ଼ି ତ ଅପରୋଡ଼ ହେଇକି ଥିଲା, ସର୍ଟ ସର୍କିଟ୍ କେଉଁଠି ହେବ? ଗାଡ଼ି ରନିଂ ହେଉଛି, ହଁ ଏମିତି ଗୋଟେ ତ କୌଣସି ହେବ ଏମିତି।